ପିଲାମାନେ ତମମାନଙ୍କୁ ମୁଁ ଅଷ୍ଟମ ଶ୍ରେଣୀ ସାହିତ୍ୟ ଶ୍ରେଣୀକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ତମମାନେ ଘରେ ଭଲରେ ଥିବ, ପଢ଼ାପଢ଼ି କରୁଥିବ ଏବଂ ଆମର ଏଇ ଯେଉଁ କ୍ଲାସ୍ ଚାଲିଛି ଅନଲାଇନ୍ କ୍ଲାସ୍, ସେଥିରେ ତୁମେ ଭାଗ ନେଇ ବେଶ୍ ଉପକୃତ ହେଉଥିବ। ଆଜି ଆମେ ତମ ସାହିତ୍ୟ ବହିରୁ ଏକ ସୁନ୍ଦର କବିତା ପଢ଼ିବା। କବିତାଟି ହେଉଛି ବୃକ୍ଷ ମାହାତ୍ମ୍ୟ, ଆଉ ଏହାକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତମେ ତ ଜାଣିଛ ଅତିବଡ଼ି ଜଗନ୍ନାଥ ଦାସ ଯିଏକି ପଞ୍ଚସଖା ଯୁଗର ଅନ୍ୟତମ ବିଶିଷ୍ଟ କବି, ଯାହାଙ୍କର ଭକ୍ତି ରସାତ୍ମକ କବିତା ଭାଗବତ ଓଡ଼ିଆ ଘରେ ଘରେ ପରିଚିତ। ସେ ଅନେକ କବିତା ବହି ଲେଖିଛନ୍ତି, ଯେମିତି ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମ ଗୀତା କିମ୍ବା ମୃଗୁଣୀ ସ୍ତୁତି, ଏମିତି ଅନେକ ଲେଖିଛନ୍ତି। ଏଇ ବୃକ୍ଷ ମାହାତ୍ମ୍ୟ ଆମେ ତ ଜାଣିଛନ୍ତି ଯେ ଏଇଟି ଭାଗବତରୁ ଆସିଛି। ଭାଗବତର ଦଶମ ସ୍କନ୍ଦ ଗୋପଲୀଳା କ୍ରମରେ ଗ୍ରହଣ କରାଯାଇଛି ଏ କବିତାଟି, ଏବଂ ସେଥିରେ ଯେଉଁ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଏହା ଆସିଛି, ଯେଉଁଥିରେ ସ୍ୱୟଂ ଶ୍ରୀକୃଷ୍ଣ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ମାହାତ୍ମ୍ୟ କ'ଣ? ମହତ୍ଵ ବା ମହିମା। ବୃକ୍ଷର କ'ଣ ମହିମା ଅଛି, ତାର କ'ଣ ଉପକାରିତା ଅଛି, ଆମେ ତ ବିଜ୍ଞାନରୁ ଜାଣିଛନ୍ତି। ତେବେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ସମୟରେ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ ସେ କିପରି ଅନୁଭବ କରିଥିଲେ ବୃକ୍ଷର ମାହାତ୍ମ୍ୟକୁ, ଯାହାକୁ ସେ କୃଷ୍ଣଙ୍କର ବଚନ ମାଧ୍ୟମରେ, କୃଷ୍ଣଙ୍କ ଉବାଚ ମାଧ୍ୟମରେ ପ୍ରକାଶ କରୁଛନ୍ତି, ତାହାକୁ ଆମେ ଏ କବିତାରେ ପାଠ କରିବା। ଏ କବିତାଟି ଏକ ସୁନ୍ଦର କବିତା, ଯାହା ନବାକ୍ଷରୀ ଛନ୍ଦରେ ଲେଖାଯାଇଛି। ତମେ ଜାଣିଛ ନବାକ୍ଷରୀ ଛନ୍ଦର ଦୁଇ ପାଦରେ ଏକ ପଦ ହୁଏ, ପ୍ରତିପାଦର ଅକ୍ଷର ସଂଖ୍ୟା 9 ଏବଂ ଏହାର ତୃତୀୟ, ପଞ୍ଚମ ଏବଂ ନବମ ଅକ୍ଷରରେ ଯତିପାତ ହୁଏ। ଏହି କବିତାଟି ଆମେ ପାଠ କରିବା। ପ୍ରଥମେ ଆବୃତ୍ତି କରିବା। ମୋ ସହିତ ତୁମେମାନେ ସମସ୍ତେ ଆବୃତ୍ତି କରିବ ଏବଂ ତାପରେ ତୁମେମାନେ ମଧ୍ୟ ଏହାକୁ ଆବୃତ୍ତି କରିବ ଏବଂ ଭଲ ଭାବେ ଏହାର ଆବୃତ୍ତିକୁ ମନେ ରଖିବ। ପ୍ରଥମେ ବର୍ତ୍ତମାନ ଆମେ ଏହି କବିତାଟିକୁ ଆବୃତ୍ତି କରିବା। କବିତା ବୃକ୍ଷ ମାହାତ୍ମ୍ୟ, କବି ଜଗନ୍ନାଥ ଦାସ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ, ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର, ନିଧାଘର ବି ତେଜ ଲାଗି, ପୋଏ ହୋଇଲେ ଦୁଃଖ ଭାଗି, ଚରାନ୍ତି ଗୁରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର, ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ, ସହି ଆମ୍ଭଙ୍କୁ ଦିଅନ୍ତି ସୁଖ,
ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ, ମୂଳ ପକଳ ଦାରୁ ଦେଇ। ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି, ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି, ଯେ ହୁଏ ପର ଉପକାରୀ। ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ଗୁରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ, କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ଏ ହେଉଛି ଯାହା ଆମକୁ ଦିଆଯାଇଛି ବୃକ୍ଷ ମହାନ୍ତି କବିତାର ଅଂଶ। ଆମେ এই କବିତାକୁ ବର୍ତ୍ତମାନ ସମସ୍ତେ ନୀରବରେ ଥରେ ପଢ଼ିଦେବା। ମୁଁ ଆଶା କରୁଛି ତୁମେମାନେ ନୀରବରେ କବିତାକୁ ପଢ଼ିବ ଏବଂ ଆମେ ବର୍ତ୍ତମାନ ଏ କବିତାର ଭାବକୁ ଟିକିଏ ବୁଝିବା। କବିତାଟି କୃଷ୍ଣଙ୍କର ଗୋପ ଲୀଳା ସମୟର ବର୍ଣ୍ଣନା ଦେଇଛି। ଯେତେବେଳେ କୃଷ୍ଣ ଅନ୍ୟ ଗୋପାଳ ବାଳକମାନଙ୍କ ସହିତ, ସଙ୍ଗୀମାନଙ୍କ ସହିତ ଯମୁନା କୂଳକୁ ଗୋପାଳନ ନିମିତ୍ତ ଯାଉଥିଲେ, ସେହି ସମୟରେ ଦିନେ ସେ ବୃକ୍ଷ ମୂଳରେ ଅବସ୍ଥାନ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ତାପ ହେଇଛି। ସେ ତରୁ ମୂଳରେ ଛାୟାରେ ବସିଛନ୍ତି, ଉପବେଶନ କରିଛନ୍ତି ଏବଂ ସେହି ସମୟରେ ସେ ତାଙ୍କର ସାଙ୍ଗମାନଙ୍କୁ, ସଖାମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରୁଛନ୍ତି। ମୁଁ ପୂର୍ବରୁ କହିଛି, ବୃକ୍ଷର ମାହାତ୍ମ୍ୟ କହିଲେ ବୃକ୍ଷର ଯେଉଁ ମହିମା, ତାର ଯେଉଁ ଉପକାରିତା, ତାର ଯେଉଁ ସୁଗୁଣ, ତାହା ହିଁ ଏହି କବିତାରେ ବର୍ଣ୍ଣନା କରାଯାଇଛି। ହେମନ୍ତୀ କୃଷ୍ଣ ଆଜ୍ଞା ପାଇ, କନ୍ୟାଏ ଗଲେ ତୋଷ ହୋଇ। ତୋଷ ମାନେ ସନ୍ତୁଷ୍ଟ, ଆନନ୍ଦିତ। ଗୋପାଳ ବାଳିକାମାନଙ୍କୁ କୃଷ୍ଣ ବୁଝେଇ ପଠେଇଦେଲେ ଏବଂ ସେମାନେ ସମସ୍ତେ ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ସେମାନେ ସମସ୍ତେ ଗୋବିନ୍ଦ ଅର୍ଥାତ୍ କୃଷ୍ଣଙ୍କର ଅନ୍ୟ ଏକ ନାମ, ତାଙ୍କର ପାଦରେ ମନ ଥୋଇ ସେମାନେ ନିଜ ନିଜ ଘରକୁ ଗଲେ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ଦାମୋଦର ଶବ୍ଦଟି ଦାମ ଯୁକ୍ତ ଉଦର। ଉଦର କହିଲେ ପେଟ, ଦାମ କହିଲେ ଦୌଡ଼ି। ତୁମେ ଜାଣିଛ, ଦୁଷ୍ଟାମି କରୁଥିଲେ କୃଷ୍ଣ ଛୋଟବେଳେ। ମା ଯଶୋଦା ତାଙ୍କୁ ଦୌଡ଼ିରେ ବାନ୍ଧି ଦେଇଥିଲେ। ତାଙ୍କ ପେଟରେ ସେ ଦୌଡ଼ିର ଆଘାତ ବା ଦୌଡ଼ିର ଚିହ୍ନ ରହିଥିବାରୁ ତାଙ୍କୁ ଦାମୋଦର ବୋଲି କୁହାଯାଏ। କୃଷ୍ଣଙ୍କର ଅନ୍ୟ ଏକ ନାମ ହେଉଛି ଦାମୋଦର। ତେଣୁ ଦାମୋଦର କୃଷ୍ଣ ସେ ଅନ୍ୟ ଗୋପାଳ ବାଳକମାନଙ୍କ ସହିତ ଗୋପାଳ ବାଳକମାନଙ୍କ ମେଳରେ ଗଲେ, ଗାଈ ଚରିବାକୁ ଦୂରକୁ ଗଲେ। ନିଦାଘର ବି ତେଜ ଲାଗି, ପୁଏ ହୋଇଲେ ଦୁଃଖ ଭାଗି। ଗ୍ରୀଷ୍ମକାଳ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ। ତେଣୁ ଯେଉଁ ପୁଏ ଅର୍ଥାତ୍ ଗୋପାଳ ବାଳକମାନେ, ପୁଅମାନେ, ସେମାନେ ସମସ୍ତେ ଅତ୍ୟନ୍ତ
ଦୁଃଖ ପାଇଲେ, କଷ୍ଟ ପାଇଲେ, ଶାରୀରିକ ପୀଡ଼ା ପାଇଲେ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ କ'ଣ କରାନ୍ତି, କ'ଣ କଲେ ନା ବୃକ୍ଷ ମୂଳରେ ଅବସ୍ଥାନ କଲେ। ଚରନ୍ତି ଗୁରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଯେହେତୁ ଗୁରୁମାନେ ଚରୁଥିଲେ, ଏ କୃଷ୍ଣ ସାଙ୍ଗମାନଙ୍କ ସହିତ ସେଇ ବୃକ୍ଷ ତଳରେ ଆଶ୍ରୟ ନେଲେ। ଛାୟା ରେ ଟିକେ ଶୀତଳତା ଲାଭ କରିବା ପାଇଁ ଗୋପାଳ ବାଳକମାନଙ୍କ ସହିତ ସେଠାରେ ଅବସ୍ଥାନ କଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷ ସୁନ୍ଦର ସୁଶୀତଳ ବୃକ୍ଷ, ସବୁଜିମାରେ ଭରପୁର, ତା'ର ଶାଖା ପ୍ରଶାଖା ଚାରିଆଡ଼େ ମେଲିଯାଇଛି। ବିଶାଳ କାୟ ତା'ର କାଣ୍ଡ, ସେଇ ତାରି ମୂଳରେ ଉପବେଶନ କରିଛନ୍ତି ସମସ୍ତ ଗୋପାଳ ବାଳକଙ୍କ ସହିତ କୃଷ୍ଣ। ସେ ବୃକ୍ଷକୁ ଅନେଇ କହିଲେ ଯେ, ହେ ତୋକ କୃଷ୍ଣ ମିତ ମୋର, ଶ୍ରୀରାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷର ମହତ୍ଵ। ତାଙ୍କ ସହିତ କୃଷ୍ଣଙ୍କ ସହିତ ତାଙ୍କର ସଖା ତୋକ କୃଷ୍ଣ, ଯେ କି କୃଷ୍ଣଙ୍କ ଭଳି ବିଚିତ୍ର ପୋଷାକ ଧାରଣ କରନ୍ତି, କୃଷ୍ଣଙ୍କ ପୋଷାକ ଭଳି ପୋଷାକ ପିନ୍ଧନ୍ତି ତୋକ କୃଷ୍ଣ। ଶ୍ରୀରାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ସମସ୍ତେ କୃଷ୍ଣଙ୍କର ବନ୍ଧୁ, ତାଙ୍କର ସଖା। ଏ ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି। ତେଣୁ କୃଷ୍ଣ ତାଙ୍କୁ କହିଲେ, ହେ ଅର୍ଜୁନ, ସୁବଳ, ହେ ଅଂଶୁ, ବିଶାଳ, ଦେବପ୍ରସ୍ଥ ବା ଶ୍ରୀରାମ, ତୋକ କୃଷ୍ଣ, ଶୁଣ, ଏଇ ବୃକ୍ଷର ମହତ୍ଵ ମୁଁ ତୁମକୁ କହୁଛି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏଇ ବୃକ୍ଷ ସବୁବେଳେ ପରର ଉପକାର କରେ। ଯେମିତି ପରୋପକାର କରିବା ପାଇଁ ଏ ବୃକ୍ଷ ହିଁ ଜନ୍ମ ହୋଇଛି। ଯେମିତି ସୁଜନ, ଯେଉଁମାନେ ଉତ୍ତମ ବ୍ୟକ୍ତି, ଯେଉଁମାନେ ଭଲ ଲୋକ, ସେମାନେ ଅନ୍ୟର ଉପକାର କରନ୍ତି। ପରେ କରନ୍ତି ସୁଜନେ ପ୍ରାଣୀଙ୍କ ବ୍ୟବହାର। ବ୍ୟବହାର କହିଲେ ବ୍ୟବହାର, ସ୍ୱଭାବ। ସୁଜନ ଯେଉଁମାନେ, ସେମାନେ ଯେମିତି ଅନ୍ୟ ପାଇଁ ଆପଣାକୁ ଉତ୍ସର୍ଗ କରନ୍ତି। ପରୋପକାରାୟ ଇଦಂ ଶରୀରମ୍, ଯେ ଏଇ ଶରୀରଟି ଆମର ପରୋପକାର ନିମିତ୍ତ। ପରୋପକାରାୟ ଦୁହ୍ୟନ୍ତି ଗାଭ, ପରୋପକାରାୟ ବହନ୍ତି ନଦ୍ୟା, ଯେଉଁ ସଂସ୍କୃତରେ କୁହାଯାଇଛି ଯେ ପରୋପକାର ପାଇଁ ନଦୀ ବହୁଛି, ପରୋପକାର ପାଇଁ ଗାଈ ଆମକୁ କ୍ଷୀର ଦେଉଛି। ଏଇ ଶରୀରଟି ମଧ୍ୟ ପରୋପକାର ପାଇଁ। ଏକଥା ସୁଜନମାନେ ବୁଝିଥାନ୍ତି, ଉତ୍ତମ ଲୋକମାନେ ବୁଝିଥାନ୍ତି। ଠିକ୍ ସେମିତି ବୃକ୍ଷ ସେ କ'ଣ କରେ ନା, ସେ ଅନ୍ୟର ଉପକାର ପାଇଁ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଥାଏ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ସେ ଶୀତକୁ ସହେ, ବର୍ଷାକୁ ସହେ, ଖରାକୁ ସହେ, କାକରକୁ ସହେ, ସବୁକିଛି, ବାତ୍ୟା ଝଡ଼ ବତାସ ସବୁକୁ ସହ୍ୟ କରି ସେ ଆମକୁ ସୁଖ ପ୍ରଦାନ କରେ। ବୃକ୍ଷର ଏହି ମହତ୍ଵ ଯେ ସେ ସମସ୍ତ ଦୁଃଖ କଷ୍ଟକୁ ନିଜେ ସହ୍ୟ କରି, ନୀଳକଣ୍ଠ ପରି ସମସ୍ତ ବିଷ ପାନ କରି ସେ ଆମକୁ ଅମୃତ ପ୍ରଦାନ କରେ। ତେଣୁ ସେଇ ବୃକ୍ଷ ସେ କହୁଛନ୍ତି କବି ଯେ, ସୁଜନ ଘରେ ଜନ୍ମେ ଯାଇ ଅତିଥି ନିରାଶ ନ ହୋଇ। ଯେ ସୁଜନ, ତା ଘରକୁ ଅତିଥି ଗଲେ କେବେ ସେ ନିରାଶ ହୋଇପାରେନି। ଆମ ପରମ୍ପରାରେ ଅତିଥି ଦେବୋ ଭବ, ଅତିଥିକୁ ଦେବତା ହିସାବରେ ଗ୍ରହଣ କରାଯାଇଛି। ତେଣୁ ଏଠାରେ ଯେଉଁ ସୁଜନ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ସେମାନେ ଅତିଥି ଆସିଲେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ଏବଂ ତାଙ୍କୁ ଉତ୍ତମ ବ୍ୟବହାର କରନ୍ତି। ଅତିଥିଙ୍କୁ ଦେବତା ତୁଲ୍ୟ ସତ୍କାର କରନ୍ତି, ତାଙ୍କର ଆଦର ଅଭ୍ୟର୍ଥନା କରନ୍ତି। ବୃକ୍ଷ ବି ମଧ୍ୟ ସେହିଭଳି, ଯେ ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବର୍ଜତେ। ସଂସ୍କୃତରେ କହେ, ଯଦି ବୃକ୍ଷରେ ଯଦି ଫଳ ହୁଏ ନାହିଁ, କିନ୍ତୁ ଛାୟା ତ ଯାଏନି ନା, ଛାୟା ତା'ର ସବୁବେଳେ ଲାଗି ରହିଥାଏ ଏବଂ ଛାୟା ସେ ପ୍ରଦାନ କରେ। ତେଣୁ ଏଠି ସେଇ କଥା କବି କହୁଛନ୍ତି ଯେ, ସୁଜନ ଯେମିତି ଆନନ୍ଦିତ ହୁଏ, ତା'ର ଅତିଥିକୁ ସେ ନିରାଶ କରେନି, ବୃକ୍ଷ ମଧ୍ୟ କାହାକୁ ସେମିତି ନିରାଶ କରେନି। ସବୁବେଳେ କିଛି ନା କିଛି ସେ ପ୍ରଦାନ କରୁଥାଏ। ଫଳ କୁସୁମ ଫଳ, ପତ୍ର କୁସୁମ ଫଳ ଛାଇ, ମୂଳ ବକ୍କଳ ଦାରୁ ଦେଇ। ଦାରୁ କହିଲେ କାଠ, ପତ୍ର, ଫୁଲ, କୁସୁମ କହିଲେ ଫୁଲ, ଫଳ, ଛାଇ ମଧ୍ୟ ଛାୟା ପ୍ରଦାନ କରେ। ତା'ର ମୂଳ, ତା'ର ବକ୍କଳ, ତା'ର ଦାରୁ ବା କାଠ ସବୁ ଆମର କାମରେ ଲାଗେ। ପ୍ରତ୍ୟେକ ବୃକ୍ଷର ତା'ର ଫଳ, ମୂଳ, ଡାଳ ଆମେ ସବୁକୁ ବ୍ୟବହାର କରୁ। କିଛି ତା'ର ଅବ୍ୟବହାରରେ ନୁହଁ, ସବୁ ବ୍ୟବହାର ଯୋଗ୍ୟ, ସବୁକୁ ଆମେ ବ୍ୟବହାର କରିଥାଉ। ତେଣୁ ସେ କବି କହୁଛନ୍ତି ଯେ, କୃଷ୍ଣଙ୍କ ମାଧ୍ୟମରେ କବି କହୁଛନ୍ତି, ବୃକ୍ଷ ସବୁକିଛି ତା'ର ସମସ୍ତ ଅଙ୍ଗ ଆମର ଉପକାର ପାଇଁ ଲଗେଇ ଦେଇଥାଏ, ଦାନ କରିଥାଏ। ଗୃହକୁ ସାଜି କଣ୍ଟା ବାଡ଼, ଖାର ଅଙ୍ଗାର ଭସ୍ମ ଅଠା। ଗୃହକୁ ସାଜି ବାଡ଼ କଣ୍ଟା, ତା'ର ଯେଉଁ ଖାର କହିଲେ ଯେଉଁ ଖାରିଆ ବା ଲୁଣିଆ, ଏଠି କିନ୍ତୁ ଖାର କହିଲେ ତା'ର ଭସ୍ମ, ତା'ର ଅବଶିଷ୍ଟାଂଶ।
अंगार भस्म अठा सबकिछि वृक्षर जो अंगार सी कामर लगे आम काठ कोईला भाव में व्यवहार करती अठा भाव में किसी वृक्षर रस को अठा भाव में व्यवहार कर जाए बबुल भली गचर अठा को करा जाए। तेणु गृह को बाड़ कंटा देवाई गृह चारिपटे जो पाचेरी करने आम बाड़ दौ ता वृक्षर अंश। गृह को छाड़ी बाड़ कंटा एत प्रकार सेवा करी नित्य ए पर उपकारी यही भाव में विभिन्न प्रकार उपकार करी से आमको विभिन्न भाव में आमर उपकार करें। नित्य ए पर उपकारी यहाँ प्राय जेबे हुई संसार मध्य देह भई जदि यही वृक्ष परी आम हवा संसार रे देह धारण करवा वृक्ष जमी सब निजक परर उपकार उत्सर्ग करें हवा तेबे जाकि आम महत लोक हो पार। एते प्रकार सेवा करी नित्य ये पर उपकारी यहाँ प्राय जेबे हुई संसार मध्य देह भई संसार बही देह धरियापाई हेले यहाँ परी हेबाकु पड़िबो। मन वचन धने करी जेहु ए पर उपकारी जी मन वचन को धनी करी परर उपकार पाई मन वचन एवं धन रे परर उपकार पाई निजक उत्सर्गकृत करिथाए सेहु ए पर उपकारी दिन हरती दुख सुखे से धन्य इह परलोके इहलोक आउ परलोक इहलोक कहले यही पृथ्वी यही मर्त्य परलोक कहले स्वर्ग। तेणु इहलोक एवं परलोक से ही सुखी हुए जी निजर समस्त मन वचन कर्म तार धन काय मन वाक्य परर उपकार पाई निजक उत्सर्ग करें से ही ए जगत धन्य ता जीवन धन्य। परर उपकार परी जे निजक उत्सर्ग करे वृक्ष परी जे महत् आचरण करे से ही ए जगत धन्य। तेणु कहते कवि कहते जे पुष्प पल्लव फल दले तरुर लंब डाल तले पुष्प पल्लव इत्यादि पुष्प फूल फल तार पत्र दल कले पत्र तरु तार जो डाल सबकि से आम उपकार लगे थाए मनीषर उपकार सबकि से दे थाए यही भाव में से वर्णना करी तापरे कौन तापरे कृष्ण तांगर गोपाल बालक मान सहित गुरु गोपाल घेनी संगे मिले जमुनार लागे लागे कल निकट में गुरु मानू नहीं गोपाल बालक मान सांगरे नहीं कृष्ण जमुना कूल जा पहुँचले शीतल जल पान करी वृक्षर तले न रही जेहेतु ग्रीष्म प्रचंड ग्रीष्म तृष्णा होता है चली चली से थकी पड़ी था तेणु से जमुनार शीतल जल को पान करी वृक्षर तले न रही प्रवेशन कले कृष्ण को देखी गोपबाळे कहती क्षुधार विकले सेतु भोक लगिला क्षुधा लगिला भोक लगिला तेणु जेहेतु कृष्ण पाखरे अछंती गोपाल बालक माने कृष्ण कहले हे कृष्ण आम क्षुधार्थ आम मैंने भोकिला आमर भोक निवारण निमित्त किसी व्यवस्था कर संगे संगे कृष्ण से हुए तो से गचर फल तोली आनी सांग मान प्रदान करेंगे और क्षुधा निवारण करेंगे से रामकृष्ण अग्रत नमई दास जगन्नाथ से रामकृष्ण से कृष्णकर चरण निकट कवि निजर नतमस्तक पूर्वक भक्ति अर्घ्य प्रदान करुछंती आमे समस्ते मध्य यही वृक्ष जी आमर अत्यंत उपकारी जे तार जीवन सारा जीवन आमर उपकार लगाऊँच तार समस्त आमर उपकार प्रदान करुँची से वृक्ष एवं वृक्षर महानता प्रकाश करिथिबा कृष्णंकर अग्रते आमे मध्य नमन करवा प्रणाम प्रणिपात करवा वृक्ष ही जीवन यही कथाटी को भल भाव उपलब्धि करी वृक्ष केमिति जगत रु आस्ते आस्ते वृक्षर संख्या कमी जाउथिबारु सेथिप्रति आमे ध्यान देवा एवं वृक्षरोपण करी वृक्षर जो महानता अच्छी ताकू स्वीकार करवा ता प्रति आमर जो कर्तव्य ताकू मध्य पालन करवा। एबे आमे किछि नुआ शब्द जहाँ आमे भेटिचंती से शब्द गुड़ी को जानिबा। आमे भेटिचंती महात्म्य से शब्दर अर्थ हेउछि महत्व बा महिमा एमंते तार अर्थ हेउछि एहिपरि दामोदर पूर्व कही दाम युक्त उदर माने दामोदर जहाँ कृष्ण कहुए निदाघ कहले ग्रीष्मकाल पुए कहले पुओ माने बा गोपाल बालक माने एठारे अंशु कहले किरण बा सूतार अंश किंतु एठारे कृष्णंकर जड़े सखांक नाम तोक कृष्ण कृष्णंकर सखा जे कि कृष्णंक परिवेश धारण करती सुजन उत्तमलोक घर्म अर्थात झाड़ दियंती माने दियंती दारु है काठ क्षार खारिया बा लुणिया भस्म अर्थ में क्षार शब्दर प्रयोग होता है दल कहले पत्र इहलोक कहले यही पृथ्वी मर्त्यमंडल परलोक कहले अन्य लोक बा स्वर्ग लागे अर्थात निकटरे क्षुधा अर्थात भोक। बर्तमान आम ये तो शब्द गुड़िकर अर्थ जानिले
କିଛି ନୂଆ ନୂଆ ଶବ୍ଦ ଯାହାର ଅର୍ଥକୁ ଭଲ ଭାବେ ଜାଣିଗଲେ ଏବେ ଆମେ ଆଉ କିଛି କାମ କରିବା। ମୁଁ ତ ତମାନେ କବିତାକୁ ଭଲ ଭାବେ ମୁଖସ୍ଥ କରିଥିବ। ଏ କବିତାର କିଛି ପଦ ପୂରଣ କରିବା। ପରେ କରନ୍ତି ଉପକାର, ତା ପର ପଦଟି ଆସିବ କ'ଣ? ଆମେ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ବଚନ ମନ ବଚନ ଧନେ କରି, ତାର ପର ପଦଟି କ'ଣ ହେବ? ପର ଧାଡ଼ିଟି ଯେ ହୁଏ ପର ଉପକାରୀ, ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନ ହୋଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, ସେ ରାମକୃଷ୍ଣଙ୍କ ଅଗ୍ରତ, ନମଇ ଦାସ ଜଗନ୍ନାଥ। ବର୍ତ୍ତମାନ ଆମେ ଏହି କବିତାରେ ଶ୍ରୀକୃଷ୍ଣଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ କବିତାରେ ନାହିଁ ସେଇ ତାହାକୁ ଆମେ ଗୋଲ ବୋଲେଇବା। ଗୋବିନ୍ଦ ଏଇଟା କୃଷ୍ଣଙ୍କର ନାମ, ତାହା କବିତାରେ ଅଛି। ବେଣୁଧର କିନ୍ତୁ ନାହିଁ। ଦାମୋଦର ସେ ନାମଟି ରହିଛି। ରାମକୃଷ୍ଣ ଏ ନାମଟି ରହିଛି। ରାଧାଧବ ତାହା ନାହିଁ। ସେମିତି ନରହରି ଏହା ରହିଛି ଏ ନାଁଟି। ନନ୍ଦସୁତ ତାହା ନାହିଁ। ସେଇ ଯେପରି ଆମେ ଆଉ ଏକ କାମ କରିବା, ତାହା ଯେପରି ମହତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ନୂତନ ଶବ୍ଦଟି ହୁଏ ମହତ୍ଵ, ସେହିପରି ନିମ୍ନୋକ୍ତ ଶବ୍ଦ ଗୁଡ଼ିକରେ ତ୍ୱ ପ୍ରତ୍ୟୟ ଲଗେଇ କ'ଣ ହେବ ତମେମାନେ କୁହ। ମୁଁ ଭାବୁଛି ତମେମାନେ ନିଶ୍ଚୟ କହିବ ଗୁରୁ ଯୁକ୍ତତ୍ୱ ଗୁରୁତ୍ୱ, ବିଶେଷ ଯୁକ୍ତତ୍ୱ ବିଶେଷତ୍ୱ, ସତ୍ ଯୁକ୍ତତ୍ୱ ସତ୍ତ୍ୱ, ଦୂର ଯୁକ୍ତତ୍ୱ ଦୂରତ୍ୱ, କ୍ଷୁଦ୍ର ଯୁକ୍ତତ୍ୱ କ୍ଷୁଦ୍ରତ୍ୱ, ସ୍ଥାୟୀ ଯୁକ୍ତତ୍ୱ ସ୍ଥାୟିତ୍ୱ। ଏହିସବୁ ଶବ୍ଦ ଗୁଡ଼ିକ ତୁମେ ଖାତାରେ ଲେଖିବ ଏବଂ ଏ ଉତ୍ତର ସହିତ ଭଲ ଭାବେ ମିଳେଇବ। ବର୍ତ୍ତମାନ ଆମେ କିଛି ଶବ୍ଦର ପ୍ରତିଶବ୍ଦ ଜାଣିବା। ଯେମିତି ରବି, ରବିର ପ୍ରତିଶବ୍ଦ କ'ଣ ହେବ? ହଁ, ରବିର ପ୍ରତିଶବ୍ଦ ନିଶ୍ଚୟ ହେବ ସୂର୍ଯ୍ୟ, ଭାସ୍କର ବା ଦିବାକର। ସେମିତି ବୃକ୍ଷର ପ୍ରତିଶବ୍ଦ କ'ଣ ହେବ? ବୃକ୍ଷ, ବୃକ୍ଷର ପ୍ରତିଶବ୍ଦ ହେବ ପାଦପ, ତରୁ। ପୁଷ୍ପର ପ୍ରତିଶବ୍ଦ କ'ଣ ହେବ? ପୁଷ୍ପ କହିଲେ ଫୁଲ, ସୁମନ। ସଖା ପ୍ରତିଶବ୍ଦ କ'ଣ ହେବ? ବନ୍ଧୁ, ମିତ। ସେମିତି ପଲ୍ଲବ, ପଲ୍ଲବର ପ୍ରତିଶବ୍ଦ ହେଲା ପତ୍ର ବା ପତର। ନିମ୍ନରେ କିଛି ନାଁ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ କୃଷ୍ଣଙ୍କର ସଖାଙ୍କ ନାମ ନୁହେଁ ତାହାକୁ ଗୋଲ ବୋଲେଇବା। ଶ୍ରୀରାମ ଏ କୃଷ୍ଣଙ୍କର ସଖା, ଯାହା ବହି କବିତାରେ ରହିଛି। ବିଶାଳ ସେ ମଧ୍ୟ ଜଣେ ସଖା, କିନ୍ତୁ ନବଘନ ସେ ସଖା ନୁହେଁ। ସୁବଳ ତାଙ୍କର ସଖାଙ୍କ ନାମ, କୃଷ୍ଣଙ୍କ ସଖାଙ୍କ ନାମ। ସୁବାହୁ ତାଙ୍କ ସଖାଙ୍କ ନାମ ନୁହେଁ। ଅଂଶୁ ତାଙ୍କ ସଖାଙ୍କ ନାମ। ଦେବପ୍ରସ୍ଥ ତାଙ୍କ ସଖାଙ୍କ ନାମ। ଅର୍ଜୁନ ସଖାଙ୍କର ନାମ। ଲୋକକୃଷ୍ଣ ମଧ୍ୟ ସଖାଙ୍କ ନାମ। ପ୍ରାଂଶୁ ସେ କୃଷ୍ଣଙ୍କର ସଖା ନୁହେଁ। ଏବେ ଆମେ ଯେଉଁ କବିତାର ପଦ ଗୁଡ଼ିକ ପଢ଼ିଲେ ତାକୁ ଗଦ୍ୟରେ ପ୍ରକାଶ କରିବା। ଯେମିତି ଗୁରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ତାକୁ ଗଦ୍ୟରେ ପ୍ରକାଶ କଲେ କ'ଣ ହେବ? ତାକୁ ଗଦ୍ୟରେ ପ୍ରକାଶ କଲେ ହେବ ଗୁରୁ ଓ ଗୋପାଳକୁ ସଙ୍ଗରେ ଘେନି ଯମୁନା ନିକଟରେ ପହଞ୍ଚିଲେ। ସେମିତି ଆଉ ଏକ ପଦ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ପ୍ରାଣୀଙ୍କର ଜୀବିକା ହୋଇଥିବାରୁ ଏହାଙ୍କର ଜୀବନ ଧନ୍ୟ। ଏହିଭଳି ଭାବରେ ତୁମେ ପଦ୍ୟରୁ ତୁମେ ଗଦ୍ୟ ଲେଖିପାରିବ। ପରୀକ୍ଷାରେ ଏଭଳି ପ୍ରଶ୍ନ କିଛି ଆସିବ, ତୁମମାନଙ୍କୁ କିଛି ନମୁନା ପ୍ରଦର୍ଶନ କରାଗଲା। ତୁମେ ସେହିଭଳି ପ୍ରଶ୍ନ ଆଉ କିଛି ପଦ ଲେଖି ତାହାର ଗଦ୍ୟ ରୂପକୁ ବା ତା'ର ଅର୍ଥକୁ ସରଳ ବାକ୍ୟରେ ପ୍ରକାଶ କରିବ। ମୁଁ ଆଶା କରୁଛି ତୁମମାନେ ଏହାକୁ ନମୁନା ଭାବରେ ଗ୍ରହଣ କରି ତୁମମାନେ ଭଲ ଭାବରେ ପ୍ରସ୍ତୁତ ହେବ ଏବଂ ତୁମ ବହିରେ ଯେଉଁ ପ୍ରଶ୍ନ ଦିଆଯାଇଛି ସେ ପ୍ରଶ୍ନଗୁଡ଼ିକର ଉତ୍ତର ତୁମେ କରିବ। ତୁମେ 1 ନମ୍ବର ପ୍ରଶ୍ନ ଯେଉଁ ଦିଆଯାଇଛି, ଆସ ପ୍ରଶ୍ନଗୁଡ଼ିକ ଉତ୍ତର ଲେଖିବା। ଯେମିତି କଥାବାର୍ତ୍ତା ହେବା ଯେଉଁ କ୍ରମରେ ଦିଆଯାଇଛି। 1 ନମ୍ବର କରେ ଓଡ଼ିଆ ଭାଗବତର ରଚୟିତା କିଏ? ତୁମେ ନିଶ୍ଚିତ ଭାବରେ ସେ ପ୍ରଶ୍ନର ଉତ୍ତର ଦେଇପାରିବ। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମ କରିଥିଲେ? କବି ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତ ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ ନିଆଯାଇଛି? ଓଡ଼ିଆ ଭାଗବତର 10ମ ସ୍କନ୍ଧରୁ ନିଆଯାଇଛି, ତ୍ରୟୋବିଂଶ ଅଧ୍ୟାୟ। ତୁମେ ତାହାକୁ ଲେଖିପାରିବ। ତ ସେମିତି ଆଉ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ଯେମିତି
କେଉଁମାନଙ୍କୁ କୃଷ୍ଣ ବୃକ୍ଷର ମହାତ୍ମା ବିଷୟରେ କହୁଛନ୍ତି ନା କୃଷ୍ଣ ତାଙ୍କର ସଖାମାନଙ୍କୁ ବୃକ୍ଷର ମହାତ୍ମ୍ୟ ବିଷୟରେ କହୁଛନ୍ତି। ବୃକ୍ଷ ମହାତ୍ମ୍ୟ କବିତାରେ କ'ଣ କୁହାଯାଇଛି? ବୃକ୍ଷ ମହାତ୍ମ୍ୟ କବିତାରେ ବୃକ୍ଷର ମହତ୍ତ୍ୱ ଏବଂ ବୃକ୍ଷର ଉପକାରିତା ବିଷୟରେ କୁହାଯାଇଛି। ମାନବ ସମାଜକୁ ବୃକ୍ଷର ଅବଦାନ ବିଷୟରେ କୁହାଯାଇଛି। ଏହିଭଳି ଭାବରେ ତୁମେ ପ୍ରଶ୍ନର ଉତ୍ତର ନିଜେ ଲେଖିବ ଏବଂ ତାହାକୁ ରଖିବ, ଗୁରୁ ଗୁରୁଜନଙ୍କୁ ଦେଖାଇବ ବା ପାଖରେ ଅଭିଭାବକ ତୁମର ଯିଏ ଥିବେ ବାପା ମା ତାଙ୍କୁ ଦେଖାଇବ ବା ମୋତେ ତୁମେ ଦେଖାଇ ପଠାଇ ପାରିବ। ଏବେ ମୁଁ ଆଶା କରୁଛି ତୁମେ 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନର ଉତ୍ତର ଠିକ୍ ଭାବରେ ତୁମ ବହିରୁ କରିପାରିବ, ତାକୁ କରି ତୁମେ ରଖିଥିବ। ଏବେ ମୁଁ ଭାବୁଛି ତୁମେ ଏହି କବିତାଟିକୁ ଭଲ ଭାବେ ମୁଖସ୍ଥ କରିବ, ତାକୁ ଭଲ ଭାବେ ପଢ଼ିବ, ହୃଦୟସ୍ଥ କରିବ, ତା'ର ଭାବବୋଧକୁ ନିଜେ ଅନୁଭବ କରିବ ଏବଂ ତଦନୁରୂପ କାର୍ଯ୍ୟ କରିବ। ସମସ୍ତଙ୍କୁ ଏହି କବିତାଟି ପଢ଼ି ମନେ ରଖିବା ପାଇଁ ମୁଁ ଅନୁରୋଧ କରିବା ସହିତ ରହୁଛି। ଧନ୍ୟବାଦ।